ପାଞ୍ଚ ଦିନ ହେଲା ଆମେ ଟେଣ୍ଡର ପେପର ନେବା ପାଇଁ ପ୍ରୟାସ କରିଛୁ, ସେଥିରେ ବିଫଳ ହୋଇଛୁ। SDO ମହୋଦୟ ଆମକୁ ଟେଣ୍ଡର ପେପର ଦେଇନାହାନ୍ତି। ମୁଁ କାଲି ବି ଚେଷ୍ଟା କରିଥିଲି ପେପର ନେବା ପାଇଁ, ରାତି 8ଟା ବେଳକୁ ମୋତେ ଡାକୁଛନ୍ତି, ଆପଣ ଅଫିସ ଆସନ୍ତୁ ଡିସ୍କସନ୍ କରିବା। ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ ନେଇ ଜଳେଶ୍ୱର PWD କାର୍ଯ୍ୟାଳୟ ଯେଉଁ ରହିଛନ୍ତି SDOଙ୍କ ଚେମ୍ବରରେ, ଚେମ୍ବର ଗେଟ୍ରେ ଜଣେ ଠିକା ଯେଉଁ ରହିଛନ୍ତି, ଠିକାଦାର ରହିଛନ୍ତି, ସେ ଶୋଇକି ତାଙ୍କର ଅଭିନବ ଉପାୟରେ ସେ ପ୍ରତିବାଦ କରିଛନ୍ତି। ଯେହେତୁ ଏଠାରେ ଫିକ୍ସିଂ କରାଯାଉଛି, ଟେଣ୍ଡର ଫିକ୍ସିଂର ଅଭିଯୋଗ, ସିଧାସଳଖ କାର୍ଯ୍ୟାଳୟ ଭିତରକୁ ଆମେ ପଶିବା ପାଇଁ ଚେଷ୍ଟା ପଶିବୁ ଏବଂ ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଠିକାଦାର ଜଣଙ୍କ ରହିଛନ୍ତି, ସେ ମଧ୍ୟ ସହିଛନ୍ତି। ସହଯୋଗୀ କହିବି ଭଲ ଭାବେ ଦୃଶ୍ୟ କିଛି ମଧ୍ୟ ଠିକାଦାର ତାଙ୍କର ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ ନେଇ ଆସିଛନ୍ତି ଯେଉଁ SDOଙ୍କ ପାଖରେ, ଯେ କାହିଁକି ଟେଣ୍ଡର ଫିକ୍ସିଂ କରାଯାଉଛି, କିଛି ମୁଷ୍ଟିମେୟ ଠିକାଦାରଙ୍କୁ ଏଇ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରାଯାଉଛି, ତେବେ ସମ୍ପୂର୍ଣ୍ଣ ରହିଛି କ'ଣ ଅଭିଯୋଗ, ତାଙ୍କର ଅଧିକ ପ୍ରତିକ୍ରିୟା ନେବେ ଆଜ୍ଞା ଜାଣିବା ପାଇଁ ଚାହିଁବେ। କ'ଣ ପାଇଁ ଆପଣ ଅଭିନବ ଉପାୟରେ ଆପଣ ଏଭଳି ଶୋଇଛନ୍ତି, ପୁଣି ଠିକା ଯେଉଁ ରହିଛନ୍ତି SDOଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ କହିବେ? ଏଠି ଦୀର୍ଘ ବର୍ଷ ହେଲା ଟେଣ୍ଡରକୁ ଲୁଚା ଛପା ଟେଣ୍ଡର କରୁଛନ୍ତି, ସିକ୍ରେଟ ଟେଣ୍ଡର କରୁଛନ୍ତି, ନାମକୁ ମାତ୍ର ନୋଟିସ୍ ବାହାର କରୁଛନ୍ତି ଏବଂ ଟେଣ୍ଡରର ଶେଷ ତାରିଖ ଦିନ ନୋଟିସ୍ଟାକୁ ବୋର୍ଡ଼ରେ ମରାହେଉଛି। ତ ଆମେ ଏଥର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଟେଣ୍ଡର କିଛି ପ୍ରକାଶ ପାଇଛି, ତେଣୁ ପାଞ୍ଚ ଦିନ ହେଲା ଆମେ ଟେଣ୍ଡର ପେପର ନେବା ପାଇଁ ପ୍ରୟାସ କରିଛୁ, ସେଥିରେ ବିଫଳ ହୋଇଛୁ। SDO ମହୋଦୟ ଆମକୁ ଟେଣ୍ଡର ପେପର ଦେଇନାହାନ୍ତି। ମୁଁ କାଲି ବି ଚେଷ୍ଟା କରିଥିଲି ପେପର ନେବା ପାଇଁ, ରାତି 8ଟା ବେଳକୁ ମୋତେ ଡାକୁଛନ୍ତି, ଆପଣ ଅଫିସ ଆସନ୍ତୁ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ଆଜ୍ଞା? ଟେଣ୍ଡର ଫିକ୍ସିଂ ହେଉଛି, ଡିସ୍କସନ୍ କ'ଣ ହେଇଥାନ୍ତା? କ'ଣ ଡିସ୍କସନ୍ କରିବେ ମୁଁ ଜାଣିନି, ମୋତେ ଡାକିଥିଲେ। ତ ଆଜି ଆମେ ସକାଳ 10ଟାରୁ ଆସିକି ଡକୁମେଣ୍ଟ ସବୁ ରେଡ଼ି କରି ଆସିଛୁ, ପଇସା ଏବଂ ଲିଷ୍ଟ ତାଙ୍କୁ ଦେଇଛି ଯେ ମୋତେ ପେପର ଦିଅନ୍ତୁ, ସେ ମୋତେ ପେପର ଦେଉନାହାନ୍ତି। ତେଣୁ ଅନ୍ୟ ଯେଉଁ ତାଙ୍କର ମୁଲଚାଲ କରିଥିବା ଠିକାଦାରମାନଙ୍କୁ ପେପର ଦେଇଛନ୍ତି, ସେମାନେ ଡ୍ରପ୍ କରିବେ। ଏହି ଘରେ ଟେଣ୍ଡର ବକ୍ସ ରହିଛି, ସେମାନେ କୁଆଡ଼େ ଟେଣ୍ଡର ଡ୍ରପ୍ କରିଦେବେ, ସେଇଥିପାଇଁ ମୁଁ ଏହା ଭିତରକୁ କାହାକୁ ପଶିବାକୁ ନଦେବା ପାଇଁ ଏବଂ ମୁଁ ପେପର ନ ପାଇବା ପର୍ଯ୍ୟନ୍ତ ଏଠୁ ଉଠିବିନି ବୋଲି ମୁଁ ଶୋଇଛି, ଦ୍ୱାର ଅବରୋଧ କରି। ନିଶ୍ଚିତ ଭାବେ ଯେ ଶୋଇଛନ୍ତି, ଯେହେତୁ ଫିକ୍ସିଂ ହେଉଛି ବୋଲି ଆମ ସହିତ ଅଛନ୍ତି ଅନ୍ୟ ଜଣ ମଧ୍ୟ ଠିକାଦାର ଅଛନ୍ତି ଆଜ୍ଞା, ଫିକ୍ସିଂ ହେଉଛି ଅଭିଯୋଗ କରୁଛନ୍ତି ଆପଣଙ୍କର ସହଯୋଗୀ, ଆପଣ ମଧ୍ୟ ଅଭିଯୋଗ ନେଇ ଆସିଛନ୍ତି SDOଙ୍କ ପାଖରେ, କ'ଣ ପ୍ରକ୍ରିୟା ଯାହା ରହିଛି ଅସୁବିଧା କେଉଁଠି ରହୁଛି, କାହିଁକି ଯେଉଁ କିଛି ମୁଷ୍ଟିମୟ ଠିକାଦାରଙ୍କୁ ଦିଆଯାଉଛି ଟେଣ୍ଡର, କ'ଣ କହିବେ? ଆଜ୍ଞା, ଓଡ଼ିଶା ସାରା ବର୍ତ୍ତମାନ ଇ ଟେଣ୍ଡର ପ୍ରକ୍ରିୟା ପ୍ରଚଳନ ହୋଇଛି, ଆମେ ମଧ୍ୟ ଏ ଯେଉଁ ପାତର ଅନ୍ତର ତାକୁ ଆମେ ବିରୋଧ କରୁଛୁ ଏବଂ ଇ ଟେଣ୍ଡର ସପକ୍ଷରେ ଆମେ ଅଛୁ। ଇ ଟେଣ୍ଡର ହେଲେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବଢ଼ିବ, ଆଉ ଆମେ ଯେଉଁ 14.99 ଲେସ୍ରେ ଆମେ ପକାଉଛୁ ଗଭର୍ଣ୍ଣମେଣ୍ଟ, ସେଠି ବି ପଇସା APS ଯେଉଁ ଦେଉଛୁ ସେଠି ପାଉଛନ୍ତି, ତେଣୁ ଆମେ ଇ ଟେଣ୍ଡର ସପକ୍ଷରେ। ଏଠି ଯେଉଁ ହେଉଛି, ଏଠି SDO ଯେଇ ଏମାନେ କେହି ଏଠି କିଛି ଇଏ ନୁହନ୍ତି, କେବଳ ଏକଜୁଟ ତାଙ୍କ ମନ ଏଠି କାହିଁକି ସବ୍ ଡିଭିଜନାଲ ଅଫିସ ଆଜ୍ଞା କାହିଁକି ଖୋଲା ହେଇଛି ଏବଂ ଏଠି କାହିଁକି ଟେଣ୍ଡର ବକ୍ସର ଯେଉଁ ବ୍ୟବସ୍ଥା ରହିଛି, କ'ଣ କହିବେ? ଯଦି SDO ଜେଇଙ୍କର ଇଏ ନାହିଁ, ଏଠି ସବ୍ ଡିଭିଜନାଲ ଅଫିସ କ'ଣ ପାଇଁ ଖୋଲିଲା? ନା, ଜେଇଙ୍କର ତ ପ୍ରବଳ ଭାବରେ ଭୂମିକା ଅଛି, ସେମାନେ ଫିଲ୍ଡ ଅଫିସର, ସେମାନେ ଏମାନେ ଯାହା କରିବେ ଏଇଠୁ ହିଁ କାଗଜପତ୍ର ଯିବ ଡିଭିଜନ, ତେଣୁ ଟେଣ୍ଡର ପ୍ରକ୍ରିୟା କରିପାରନ୍ତି ଏକଜୁଟ ଇଞ୍ଜିନିୟର, କିନ୍ତୁ ପେପର ଏଠି ପଠା ହେଇଛି, ଏଠି ବିକ୍ରି ହେବ, କଣ୍ଟ୍ରାକ୍ଟର ଏଠି ଟେଣ୍ଡର ବକ୍ସରେ ଟେଣ୍ଡର ପକିବେ, ତାପରେ ଯାହାର L1 ଯେ ହେବ ତା ନାଁରେ ଏଗ୍ରିମେଣ୍ଟ ହେବ, ସିଏ ଆସି କାମ ଏଠି କରିବେ। ଇଏ ହେଉଛି ଟେଣ୍ଡର ପ୍ରକ୍ରିୟା। କାହିଁକି ଏଠି ଟେଣ୍ଡର ପେପର ଦେଉନାହାନ୍ତି କିଣିବା ପାଇଁ, ଦେବାର ଅସୁବିଧା କ'ଣ ରହୁଛି? ଅସୁବିଧା ଯେହେତୁ ମୁଷ୍ଟିମେୟ କଣ୍ଟ୍ରାକ୍ଟର ଅଛି ତାଙ୍କ ନାଁରେ, ସେମାନେ ହିଁ କରିବେ କାମ, ଏବଂ ତାଙ୍କ ନାଁରେ ଆଡ଼ଜଷ୍ଟର ଅଛି, ସେଥିରେ ତାଙ୍କର ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟର ସହିତ ତାଙ୍କର ଭାଗମାପ ହୁଏ। ଆଉ ଗୋଟେ ବଡ଼ କଥା, ଯେଉଁ ଆଡ଼ଜଷ୍ଟମେଣ୍ଟର କଣ୍ଟ୍ରାକ୍ଟ ଯେଉଁ ଠିକାଦାର ଆଡ଼ଜଷ୍ଟମେଣ୍ଟର କଥା ଆସିଥାଏ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ରହିଛି, ଏ ଆଉଥରେ କ'ଣ କହିବେ? ନାଇଁ, ଆଡ଼ଜଷ୍ଟମେଣ୍ଟ ତାଙ୍କର ସେଇଟା ଗୋଟେ ସ୍ଲୋଗାନ, ଅଫିସର କୁହନ୍ତି ଯେ ଏଇଟା ଆମର ଯିଏ କଣ୍ଟ୍ରାକ୍ଟର ଆମ ପାଖରେ ଯେଉଁମାନେ ଅଛନ୍ତି ବିପଦ ଆପଦରେ ସେମାନଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ଦେଖିବୁନି କ'ଣ ଆପଣମାନଙ୍କୁ ଦେଖିବୁ, ଏଇଟା ସ୍ଲୋଗାନ ରହିଆସିଛି, ତେଣୁ ସେମାନେ ତାଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କ ସହିତ ଯେତିକି କାମ ଇଲେକ୍ଟ୍ରୋନିକ୍ ଆସେ ବା ଇଲେକ୍ଟ୍ରୋନିକ୍ ବାହାରେ ବି କାମ କରନ୍ତି, କାରଣ ଯେତିକି କାମ କରନ୍ତି ସେଥିରେ ତାଙ୍କର 90% ଆଡ଼ଜଷ୍ଟମେଣ୍ଟ, 10% ଠିକାଦାର କାମ କରେ ଏବଂ 9% ତାଙ୍କର ନିର୍ବାହୀ ଯନ୍ତ୍ରୀ, ସହକାରୀ ସରକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର ତାଙ୍କ ମଧ୍ୟରେ ଭାଗ ହୁଏ। ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଅଭିଯୋଗ ସାର୍, ପ୍ରତିକ୍ରିୟା ରଖିବା ଟିକେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ କରୁଥିଲେ ଟେଣ୍ଡର ଫିକ୍ସିଂ କଥା କୁହାଯାଉଛି, ଇ ଟେଣ୍ଡର କଥା ଆସୁଛି ଏବଂ ଆଡ଼ଜଷ୍ଟମେଣ୍ଟର କଥା, ଏ ବାବଦରେ ସାର୍ କ'ଣ କହିବେ? ଅଲରେଡ଼ି କହିସାରିଥିଲି ଆପଣଙ୍କୁ,
निश्चित भाव कौन सी मुह खोलिया नाराज अच्छा एवं जेहेतु पेपर क्या आ सब बड़ क्या पेपर कौन दि जाऊन पेपर से तो कहते हैं अभियोग पेपर दि जाऊन पेपर कौन दबार असुविधा सर कौन रही है पेपर जो मैंने अलरेडी अप्लाई कर दिखाई मुझे कथा निश्चित भाव से प्रतिक्रिया रखुते पेपर जो अलरेडी दि सरी सहित आलोचना अभियोग कर आज्ञा कौन कहे आपण को जो सहकर्मी कहपर से धारणा सही दि जाऊन पेपर दि जाऊन टेंडर पेपर दि जाऊन कौन कहे बाबद टेंडर पेपर सी एक नुह आम समस्त बसचु आम भी पेपर सारे देचु आम एत पर्यटन पाईपारू जहाँ कि भाई मैंने क्षुब्ध प्रकाश करी से जो धारणा मैंने शुंच सार जो कथा कहले आगुरी जो मैंने पेपर किणापी दे ये से गुटा गोटे फल्स आम सकालू आम आस बसु मैंने नौटा पाखु आस बसु सार आसले चेम्बर को तापर आम समस्ते इन करें पेपर देचु कितु एत पर्यटन आम पेपर पाइपार नहीं जहाँफल से क्षुब्ध प्रकाश करके धारणा शुंच पूर्व मैंने आज को दीर्घ दिन है चली दुई तीन जन ठेकेदार अच्छा जहाँकि रेगुलाइज काम कर किंतु आम नोटिस बाहर सीना अगर कंट्राक्टर जापर मधुचंद्रिका थी अफिसर भाग्राक्टर निश्चित भाव अभियोग रही मधुचंद्रिका किसी मुस्लिमय ठेकेदार सहित मधुचंद्रिका जो जो मैंने रही जो आंचलिक जो मैंने ठेकेदार रही दि जाऊना यह सब बड़ अभियोग बालेश्वर जिला जलेश्वर गोपबंधु साहू अर्गस न्यूज़।